ଅମ୍ଳ ମାଟିର ସୁଧାର ବା ପରିଚାଳନା କରିବେ କିପରି? ମାଟି ହେଉଛି ଫସଲ ଉତ୍ପାଦନର ଆଧାର, ତେଣୁ ମାଟି ସୁସ୍ଥ ରହିଲେ ଫସଲ ଅମଳ ମଧ୍ୟ ଆଶାନୁରୂପ ହୋଇଥାଏ। ତେବେ ଜମିର ମାଟି ଯଦି ଅମ୍ଳ, ଖାର ବା ଲବଣାକ୍ତ ହୁଏ, ତେବେ ଗଛ ଭଲରେ ବଢ଼ିପାରେନି ଆଉ ଅମଳ କମିଯାଏ। ମାଟିର ଖାରାମ୍ଳ ମୂଲ୍ୟ ବା pH 6.5 କମ୍ ଥିଲେ ଏହାକୁ ଅମ୍ଳ ମାଟି କୁହାଯାଏ। ଏଭଳି ମାଟିରେ ଫସଲକୁ ଫସ୍ଫରସ୍, ଚୂନ, ମ୍ୟାଗ୍ନେସିୟମ୍, ଦସ୍ତା, ବୋରନ୍ ଓ ମଲିବଡ଼େନମ୍ ଇତ୍ୟାଦି ମୁଖ୍ୟ ଗୌଣ ଓ ଅଣୁ ଖାଦ୍ୟସାର ମିଳିପାରେନି। ଅମ୍ଳ ମାଟିର ସଂଶୋଧନ ନକଲେ ବା ଏହାକୁ ନ ସୁଧାରିଲେ ମାଟିରେ ଖାଦ୍ୟସାର ଥିଲେ ବି ତାହା ଫସଲକୁ ମିଳିପାରେ ନାହିଁ, ଏହାଫଳରେ ଅମଳ କମିଯାଏ। ତେଣୁ ଅମ୍ଳ ମାଟିର ସୁଧାର ପାଇଁ ଜମିରେ ଏକର ପ୍ରତି 5 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ଦିଅନ୍ତୁ। ଜମି ପ୍ରସ୍ତୁତି ବେଳେ ଶେଷଓଡ଼ ଚାଷ କରିବା ପୂର୍ବରୁ 1 ପ୍ରତି 2 କ୍ୱିଣ୍ଟାଲ ଚୂନ ପ୍ରୟୋଗ କଲେ ତାହାଦ୍ୱାରା ଅମ୍ଳତା କମିଥାଏ। ଅବଶ୍ୟ ଅମ୍ଳ ମାଟିରେ କେତେକ ଅମ୍ଳ ସହଣୀ ଫସଲ ଯେମିତିକି ଚିନାବାଦାମ ଓ ମକା ଆଦି ଆପଣ ସଫଳ ଭାବେ ଚାଷ କରିପାରିବେ।